ମୋନା ହେଲା ଚିତ୍ତରଞ୍ଜନ ମହାପାତ୍ର। ଆଉ କ'ଣ କହିବେ ଆପଣଙ୍କ ବିଷୟରେ କିଛି କୁହନ୍ତୁ। ଆଚ୍ଛା, ମୁଁ ତ ଟେକ୍ନିକାଲ ଲୋକ, ମୁଁ ତ ଇଲେକ୍ଟ୍ରୋନିକ୍ସ ITI କରିଛି ପ୍ଲସ୍ କମ୍ପ୍ୟୁଟର ହାର୍ଡ଼ୱେୟାର। ଆଉ ମୁଁ ତ ବର୍ତ୍ତମାନ ମୋ ଗୋଡ଼ ଜାନୁଆରୀ ମାସରେ ଟିକିଏ ଫ୍ରାକ୍ଚର୍ ହେଇଯିବା ଫଳରେ ମୁଁ ଅନ୍ୟ କିଛି କାମ ବନ୍ଦ କରିଦେଇଥିଲି, କିନ୍ତୁ ଶାଶ୍ୱତଙ୍କ ଦେଖା ହେଲା ପରେ ମୋର ଟିକିଏ ଇଣ୍ଟରେଷ୍ଟ ହେଲା ଇଏ କ'ଣ ସୋଲାର ବିଷୟରେ ଜାଣିବା ପାଇଁ। ଆଉ ସୋଲାର ଆଇଟମ୍ ଦେଖିଲି, ତା'ପରେ ମୁଁ ବି ଇଣ୍ଟରେଷ୍ଟେଡ୍ ଏଇଥିରେ, ଭଲ ଜିନିଷଟା ଆଉ ଭଲ କାମ ବି କରୁଛି। ଆଉ ପାଣି ବି ଆମେ ମୋଟର ଗୋଟେ ବର୍ତ୍ତମାନ ସମର୍ସିବଲ୍ ମୋଟର ଲଗାଇଲୁ, ଆଉ ଯେଉଁଟାକି ବଢ଼ିଆ ସକ୍ସେସ୍ ହେଲା, ପାଣି ବି ବଢ଼ିଆ ଉଠଉଛି। ଆଉ ଏହାକୁ ବହୁତ ଖୁସି ଲାଗୁଛି ଯେ ବହୁତ ଭଲ ଜିନିଷଟା। ସେ ପମ୍ପଟା କେମିତି ଚାଲିଲା, ତା'ର କାମ କ'ଣ, ଆଉ କେମିତି ଆମେ ତାକୁ ୟୁଜ୍ କରିପାରିବା, ତା ଉପରେ କିଛି କୁହନ୍ତୁ। ଆପଣ କେମିତି କନେକ୍ସନ୍ କଲେ? ଆଚ୍ଛା, ଇଏ ତ ଆମର ପେନାଲ୍ରୁ ଆସିଲା ପରେ ଇଏ ସପ୍ଲାଏ ପାଇଲା ପରେ ଆମେ ଏଇଟା VFD ଥ୍ରୁରେ ଆଉ ତାକୁ ଆଡ଼ଜଷ୍ଟମେଣ୍ଟ କରି VFD ପଏଣ୍ଟ ଆଡ଼ଜଷ୍ଟମେଣ୍ଟ କରିକିରି ଆମେ ଇଏ କଲୁ, ତା'ର ଫ୍ରିକ୍ୱେନ୍ସି ସେଟିଂ କଲୁ। ଆଉ ତା'ପରେ ହେଲା ପରେ ଏଇଟା ଠିକ୍ ଚାଲିଲା। ତା'ପରେ ସମରପୁରର ତ କନେକ୍ସନ୍ ଦିଆହେଇଛି, ଆଉ ସମରପୁର ଡାଇରେକ୍ଟ ପଏଣ୍ଟ ଟାଙ୍କିରେ ପଶିଛି, ବର୍ତ୍ତମାନ ଆଉଟପୁଟ୍ ବି ଠିକ୍ ବାହାରୁଛି। ବାହାରୁଛି ପାଣି, ମୋବାଇଲ ଚାର୍ଜିଂ କଥା ବିଷୟରେ ଟେକୁନ। ୟା ଛଡ଼ା ଆଉ କ'ଣ? ୟା ଛଡ଼ା ଇଜିଲି ମୋବାଇଲ ଚାର୍ଜ ହେଇପାରୁଛି। ଅଦର ବି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଯେଉଁଟାକି ଆମ ଫ୍ୟାନ୍ ଫ୍ୟାନ୍ ହେଲା, ଇଏ ହେଲା, ସୋଲାରର ଯେଉଁ ଆଇଟମ୍ ଗୁଡ଼ାକ ଅଛି ସେଗୁଡ଼ାକ ସବୁ ଚାର୍ଜ ହେଇପାରୁଛି, ବହୁତ ସୁବିଧାରେ ହୋଇପାରୁଛି, ଆଉ ସୂର୍ଯ୍ୟକିରଣ ଦ୍ୱାରା ହେଇପାରୁଛି। ଏଇଟା ବହୁତ ଖୁସିର କଥା ଆମର ଏନର୍ଜି। ଆଉ ଏଇ ତିନିଟା ପ୍ୟାନେଲରୁ କ'ଣ ହେଉଛି? ଏଇ ତିନିଟା ପ୍ୟାନେଲ ଆମର ତ ଯାଇଛି ଇନଭର୍ଟରକୁ ଲାଗିଛି, ବ୍ୟାଟେରୀ ଚାର୍ଜିଂ ପାଇଁ, ବ୍ୟାଟେରୀ ଚାର୍ଜିଂ ପାଇଁ ଇନଭର୍ଟରରେ ଯେଉଁ ବ୍ୟାଟେରୀ ଲାଗିଛି ତା ଦେହରେ ଚାର୍ଜିଂ କରିବା ପାଇଁ ଏଇଟା ଲାଗିଛି ତିନିଟା। ଆଉ ଏବେ ଆପଣ କୁହନ୍ତୁ ଯେ ଆମର ଏଇ ଘରଟାରେ ବ୍ୟାଟେରୀକୁ ଆମେ ସୋଲାର ଦ୍ୱାରା ଚାର୍ଜ କରୁଛୁ, ପାଣି ପମ୍ପକୁ ଚଲାଇ ଦେଉଛୁ, ତାହେଲେ ଆମକୁ ଆଉ ଭବିଷ୍ୟତରେ ଇଲେକ୍ଟ୍ରିସିଟି ଆଉ ସରକାରର ଇଲେକ୍ଟ୍ରିସିଟି ଉପରେ ଡିପେଣ୍ଡେଣ୍ଟ ହେବା ପାଇଁ ପଡ଼ିବ ନା ନାହିଁ? ଆମେ ଏତିକିରେ ହିଁ ଆମେ ଘରଟା ଚଲାଇ ଦେଇପାରିବା ନା? ଇଜିଲି ଚଲାଇ ହେବ ଏଇଟା, ସୋଲାର ଦ୍ୱାରା ଆମର ଇଲେକ୍ଟ୍ରିସିଟି ବି ଆବଶ୍ୟକ ପଡ଼ିବନି, ଏଇଟା ଇଜିଲି କରିହେବ। ସବୁ ପ୍ରତ୍ୟେକ ଜିନିଷ ତ ହେଇପାରୁଛି, ମୋଟର ଚାଲିପାରୁଛି, ଏସି ଚାଲିପାରୁଛି, ସବୁ ଜିନିଷ ଚାଲିପାରୁଛି ଯେହେତୁ, ତେଣୁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆଜ୍ଞା, ସାଟେଲାଇଟ୍ କେଉଁଥିରେ ଚାଲୁଛି? ସାଟେଲାଇଟ୍ ତ ସେଇ ସୋଲାରରେ ଚାଲୁଛି, ସେଇ ସିଷ୍ଟମ୍ ସେଇଆ। ଆଉ ଇଏ ତ ସେଠି ଡାଇରେକ୍ଟ। ଆଉ ଏ ସୋଲାରରେ ଖରାପ ହେବା ବାଲା ଜିନିଷ କ'ଣ ଅଛି? ଆଦେହରେ କିଛି ଖରାପ ହେବାର ଅଛି କି? ଖରାପ ହେବାର କହିଲେ ଏଥିରେ ତ କିଛି ଖରାପ ହେବାର ନାହିଁ, ଆଉ ଖରାପ ହେବ ଯଦି ହଁ ଡଷ୍ଟ ଫଷ୍ଟ ପଡ଼ିକି ଟିକେ ଇଏ ହେଇପାରେ, ଆଉ ନହେଲେ ତ ୟାର ଏଇଟା ଏମିତି ଡ୍ୟାମେଜ୍ ହେବାର ନାହିଁ। ୟା ଉପରେ ଯଦି କଭର୍ ଦେଇ ଦିଆଯିବ, ଜାଲି ଫାଲି ଲାଗି ଦିଆଯିବ, ମାଙ୍କଡ଼ ଫାଙ୍କଡ଼ ଦାଉରୁ ବି ରକ୍ଷା ମିଳିବ, ସବୁ ପ୍ରକାର ସୁବିଧା ହେବ। ଏଇଟା କନେକ୍ସନ୍ ଯେଉଁ ଆପଣ କଲେ, ଆପଣଙ୍କୁ ଆପଣ କେତେ ଦିନ କେତେ ସମୟରେ ଶିଖିଲେ, କେତେ କ'ଣ ଆଉ କାଲି ଆଉ କ'ଣ ଆଉ କେଉଁଠି କ'ଣ ଲଗାଇଛନ୍ତି ଟିକେ କୁହନ୍ତୁ। ହଁ, କାଲି ଗୋଟେ ଯାଇଥିଲୁ ସେ ଗୋଟେ ଆମର ମଶାଣୀ ଚଣି ପାଖକୁ, ସେଠି ଗୋଟେ ବି ସପ୍ଲାଏ ଦେଲୁ ଆମେ, ଚାରିଟା ପ୍ୟାନେଲ୍ ଲଗାଇକିରି ସେଠି ମୋବାଇଲ ଚାର୍ଜିଂ ପାଇଁ ପଏଣ୍ଟ ଦିଆ ହେଲା। ଘରେ ଲଗାଇଲେ ନାଁଟା ଜାଣି, ତାଙ୍କ ନାଁଟା ହେଉଛି ବିକ୍ରମ, ବିକ୍ରମ ଗୋଛାୟତ। ହଁ, ବିକ୍ରମ ଗୋଛାୟତଙ୍କ ଘରେ ଲାଗିଲା ଏଇଟା, ବିକ୍ରମ ଗୋଛାୟତ ଆମ ସାଙ୍ଗ। ହଁ ହଁ, ବିକ୍ରମ ଗୋଛାୟତଙ୍କ ଘରେ ସେ ସବୁ ପ୍ୟାନେଲ ଲାଗିକିରି। କେମିତି ଲାଗିଲା ତାଙ୍କ ଘରେ କେମିତି ଲାଗିଲା? ଛାତ ଉପରେ ସେ ସବୁ ପ୍ଲେଟ୍ ଗୁଡ଼ା ଥୁଆ ହେଲା, ଚାରିଟା ପ୍ଲେଟ୍ ଯାଇଥିଲା, ପ୍ଲେଟ୍ ଲାଗିଲା, ତା'ପରେ ଆମେ ତ କନେକ୍ସନ୍ ଦେଇକିରି ତାକୁ ପଏଣ୍ଟ ଦେଲୁ, ଆଉ ତା'ପରେ ମୋବାଇଲ ଚାର୍ଜ ହେଉଛି ଆଉ। ଯା ହଉ, ତାହେଲେ ଆପଣ ଏଇ ପୁରୀରେ ଯେତେବେଳେ ସାଇକ୍ଲୋନ୍ ଫଣି ଆସିଲା, ଏତେ ସବୁ ଅସୁବିଧା ଭିତରେ ଯେତେବେଳେ ଲୋକମାନେ ନିଜ କଥା ଭାବୁଥାନ୍ତି, ସେତେବେଳେ ଆପଣ ପର କଥା ଭାବିକି ଆପଣ ମୋବାଇଲ ଚାର୍ଜିଂ ଗୋଟେ ଜାଗାରେ ଲଗାଇଲେ, ଏଠି ଗୋଟେ ପାଣି ପମ୍ପ ଚଲାଇଲେ, ଗୋଟେ ନୁହେଁ ବରଂ ଦୁଇଟା ପମ୍ପ ଚଲାଇଛନ୍ତି। ପ୍ରଥମ ପମ୍ପରେ କ'ଣ ଅସୁବିଧା ହେଲା, କାହିଁ ଚାଲିପାରିଲା ନାହିଁ? ପ୍ରଥମ ପମ୍ପଟା ହେଉଛି ସେ ଭିତରେ ତା'ର ପାଇପ୍ରେ ଲିକେଜ୍ ରହୁଛି, ତା'ପରେ ସେ ଏୟାର ନେଇଯାଉଛି, ତେଣୁ ସେ ପମ୍ପଟା ପାଣି ଭିଡ଼ି ପାରିଲାନି। ସମର୍ସିବଲ୍ ଡାଇରେକ୍ଟ ଲଗାଇଲାରୁ ଆରାମରେ ଇଜିଲି। ଏ ସମର୍ସିବଲ୍ ପମ୍ପଟା କେଉଁ କମ୍ପାନୀରୁ ଆସିଛି, କିଏ ପଠାଇଛି? ଏଇଟା ହେଉଛି CRI ପମ୍ପ ପଠାଇଛି, ଆଉ ଇଞ୍ଜିନିୟର ଯିଏ ୟାକୁ ଆମକୁ, ସେ ଇଞ୍ଜିନିୟର କେମିତି ଆମକୁ ସେଟିଂରେ ସାହାଯ୍ୟ କଲେ କୁହନ୍ତୁ, ଆମେ ସେଟିଂଟା କେମିତି କଲେ? CRI କମ୍ପାନୀବାଲା ପଠାଇଛି ଇଏଟା ଆମର ସମର୍ସିବଲ୍ ପମ୍ପଟା, ଆଉ ସିଏ ତାଙ୍କ ଇଞ୍ଜିନିୟର ବି ଆମ ସାଙ୍ଗରେ ମୋବାଇଲରେ କଣ୍ଟାକ୍ଟ କରିକିରି କେମିତି କ'ଣ ସେଟ୍ ହେବ ସେଇ ବକ୍ସଟା, କ'ଣ ତା ନାଁଟା VFD ବକ୍ସ କେମିତି ସେଟିଂ କରାହେବ, କେମିତି ଫ୍ରିକ୍ୱେନ୍ସି ସେଟିଂ କରାହେବ, ତ ସିଏ ମୋବାଇଲ ଦ୍ୱାରା ଆମକୁ ଇନଫର୍ମେସନ୍ ଦେଲେ, ଆମେ ତାଙ୍କ କଥା ଅନୁସାରେ ସେଟିଂ କଲୁ, ପରଫେକ୍ଟ ବି ହେଲା।
ତାହେଲେ ଆପଣ ଏହା କୁହନ୍ତୁ କେତେ ଖୁସି ଆପଣ? ନାଇଁ ବହୁତ ଖୁସି ଲାଗିଲା, ଏଇଟା ଖୁସିର କଥା ଆଉ। ଏବେ କୁହନ୍ତୁ ଯଦି ଆପଣଙ୍କୁ କୁହାଯିବ ଯେ ପୁରୀ ସହରକୁ ସମସ୍ତଙ୍କୁ ପାଣି ଯୋଗାଇବାର ଅଛି, କ'ଣ ଆପଣ ଏଇଟା କରିକି ଏବେ ଆପଣ କନଫିଡେନ୍ସ ଅଛି ଆପଣ କରିଦେଇପାରିବେ? ସିଓର ସଟ୍ ଆଜ୍ଞା। ଆଉ ଲୋକଙ୍କ ଘରର ଯେତେ ସବୁ ଇନଭର୍ଟର ବ୍ୟାଟେରୀ ଲଗେଇକି ଆପଣ ସମସ୍ତଙ୍କ ଘରକୁ ଇଲେକ୍ଟ୍ରିସିଟି ଯୋଗାଇ ପାରିବେ? ଆଜ୍ଞା ନିଶ୍ଚୟ। ମୋବାଇଲ ଚାର୍ଜିଂ କରାଇପାରିବେ? ମୋବାଇଲ ଚାର୍ଜିଂ କରିହେବ, ସବୁ ପ୍ରକାର ସୁବିଧା ତ ପାଇପାରିବୁ ଏହା ଦ୍ୱାରା ଆଉ ସୋଲାର ଦ୍ୱାରା। ଚିତ୍ତବାବୁ ଆପଣ ନାଁ ଆଉ ନମ୍ବରଟି କୁହନ୍ତୁ। ମୋ ନାଁ ହେଲା ଚିତ୍ତରଞ୍ଜନ ମହାପାତ୍ର, ମୋ ନମ୍ବର ହେଲା 9777226617। ଆଉ ଥରେ ନମ୍ବରଟି କହିଦିଅନ୍ତୁ। 9777226617। ଆପଣଙ୍କ ନାଁଟି କହିଦିଅନ୍ତୁ। ଚିତ୍ତରଞ୍ଜନ ମହାପାତ୍ର। ଘର ଆଡ୍ରେସ୍? ଘର ଆଡ୍ରେସ୍ ହେଲା ଆମର ଗୋପୀନାଥପୁର। ଆଉ ଆପଣ ଗୋପୀନାଥପୁରରେ ବି ଗୋଟେ ସୋଲାରର ଚାର୍ଜିଂ ଲାଗିଛି? ଆଜ୍ଞା ଗୋପୀନାଥପୁରରେ ଗୋଟେ ଲାଗିଛି, ପ୍ଲସ୍ ସେପଟେ ଗୋଟେ ଏଇ ୱାରୀ କମ୍ପାନୀ। ଆଜ୍ଞା ୱାରୀ କମ୍ପାନୀ ଲାଗିଛି। ଆପଣ କେଉଁ କମ୍ପାନୀମାନଙ୍କୁ ଆଉ କେଉଁ ଲୋକମାନଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଦେବାକୁ ଚାହିଁବେ? ମୁଁ ତ ବର୍ତ୍ତମାନ ଅଳ୍ପ ଦିନ ହେଲା, ଦିନେ ଦୁଇ ଦିନ ହେଲା ଭାଇଙ୍କ ସାଙ୍ଗରେ ମିଶିଛି, ଯାହାପରେ ଯାହାଫଳରେ ମୁଁ ଆଉ ସେମିତି କିଛି ଆଉ ଅନ୍ୟମାନଙ୍କ ସାଙ୍ଗରେ କଣ୍ଟାକ୍ଟ ଆସିନି। ଆଉ ୱାରୀ କମ୍ପାନୀର ପ୍ୟାନେଲ୍ ଲଗେଇଛୁ, ଆଉ ସେ ଜେନ୍ସଲ ସାର୍ଙ୍କର କ'ଣ ମନେ ପଡ଼ିଲା, ଅନମୋଲ ସାର୍, ଅନମୋଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ତ ଜିନିଷ ଲାଗିକିରି ଇଏ ହେଇଛି ସବୁ ସୁବିଧା। ଆଉ ପୁରୀରେ ବର୍ତ୍ତମାନ କ'ଣ ଅବସ୍ଥା ହେଇଛି, ପୁରୀରେ କେମିତି କ'ଣ ହେଇଛି ଆସନ୍ତୁ ଟିକେ ଦେଖିକିନା ଆପଣ କୁହନ୍ତୁ, ପୁରୀରେ କ'ଣ ସାହାଯ୍ୟ ଦରକାର ଲୋକଙ୍କୁ, କେମିତି ଅବସ୍ଥା ହେଇଛି ପୁରୀର କୁହନ୍ତୁ। ସେଲା ହେଲାଣି 15 ଦିନ ହେଇଗଲା ବୋଧେ, କେତେ ଦିନ ହେଲା ଏବେ? 10 ଦିନ ହେଇଗଲା। ଆଉ 10 ଦିନ ହେଲା, 10 ଦିନ ଭିତରେ ଆମର ଇଲେକ୍ଟ୍ରିସିଟି ତ ବର୍ତ୍ତମାନ ସୁଦ୍ଧା ଆସିପାରିନାହିଁ, ଆଉ କେବେ ଆସିବ ବି କିଛି ଗ୍ୟାରେଣ୍ଟି ଦେଇ ହେବ। ଏଠି ଆମ ଘର ପାଖର ଖୁଣ୍ଟ ଅଛି, ଆପଣ ଯଦି ଦେଖିପାରୁଥିବେ ଏଠି ତ ତାର ଭାର ଛିଡ଼ିକି ତଳେ ପଡ଼ିଛି ଏଠି। ସବୁ ଜାଗାରେ କାମ ସେମିତି ଚାଲିଛି, ଧୀରେ ଧୀରେ ଚାଲିଛି। ଆଉ ଇଏ ତ ତାର ଏସବୁ ତିଆରି ହେଲା, ଇଏ ତ ଭାଙ୍ଗି ରୁଜିକି ପଡ଼ିଛି, ପଡ଼ିଛି ଗଛରେ ତ ଗୋଟିଏ ଆଉ ପତ୍ର ନାହିଁ, ପତ୍ର ଗୋଟେ ନାହିଁ। ତା ଭିତରେ ଏତେ ଲୋକଙ୍କ ଅସୁବିଧା ଭିତରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଠି ସୋଲାର ଇଣ୍ଡଷ୍ଟ୍ରି ଆମକୁ ମାଗଣା ଏତେ ଜିନିଷ ଦେଇଛି ଯେଉଁଥିରେ ଆମେ ପ୍ୟାନେଲ ଫ୍ୟାନେଲ ଲଗେଇକି ପାଣି ଚଲେଇ ପାରୁଛୁ। ଯାହାଙ୍କୁ ଯାହାଙ୍କୁ ପାଣିର ସମସ୍ୟା ଅଛି ସେମାନେ ଆମ ପାଖକୁ ଆସିକି କହିଲେ ଆମେ କଣ୍ଟାକ୍ଟ କରନ୍ତୁ, ଆମେ ନିଶ୍ଚୟ ତାଙ୍କୁ ସେବା ଦେବୁ, ଆଉ ନିଶ୍ଚୟ ତାଙ୍କ ମାନେ କାମରେ ଆମେ ହେଲ୍ପ କରିବୁ ଆଉ। ଓକେ, ଧନ୍ୟବାଦ।